জগন্নাথ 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 পাইমা জগন্নাথ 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 রচমা জগন্নাথ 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 পাইমা জগন্নাথ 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 রচমা ଜଗନ୍ନାଥ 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 ସତ୍ୟ କିଛି ଅଛି ନା ନାହିଁ ନିଶ୍ଚିତ ଅଛି ସଜ୍ଜନ କାରଣ ଏହାକୁ ଯେ ଆଚରଣ କରୁଛି ଏ ଜୀବନରେ ଚରିପାରେ ଗୋବିନ୍ଦ ହରେ ମୁରାରୀ ନାଥ ନାରାୟଣ ବାସୁଦେବ ନାଥ ନାରାୟଣ ବାସୁଦେବ ନାଥ ନାରାୟଣ ঢিলা ঘরুয়াড়ি নানা ব্যঞ্জন গুড় দধি পুরা গোটিয়ে দেলে বাঁধি হরি পুরা গোটিয়ে দেলে বাঁধি পুরা গোটিয়ে শিকারে শিকারে ঘেনি অন্নপুরা সিংহা কাহারি বেত জোড়া ছন্দ দৌড়ি কন্ধে ঘেনি গোবিন্দ কলে সিংহাধো ସହମତି ଦଉଥିଲେ ଜଗନ୍ନାଥଙ୍କ ପାଖରେ ଆମେ ତାକୁ କଣ କରି ଦଉଥିଲେ ସମର୍ପିତ କରି ଦଉଥିଲେ ହେ ପ୍ରଭୁ ଆ ଜୀବନ ଆଜିରୁ ତୋର ହେଇଗଲା କହିବାର କଥା ମୋ ଜଗନ୍ନାଥ ମୋ କୁଳ ଦେବତା ଥିଲେ ଆମେ ପ୍ରଭୁଙ୍କୁ ରଖିଥିଲେ ଯେତେବେଳେ ସେ ପିଲାଟି ଯାଏ ବିଦ୍ୟାଳୟକୁ ଯେତେବେଳେ ପାଠ ପଢିବାକୁ ଯାଏ ଯେତେବେଳେ କଣ କରାଯାଏ ଯୋଉ ଶିକ୍ଷକ ଭାଇମାନେ ଅଛନ୍ତି ବିଷ୍ଣୁ ଭାଇ ଅଛନ୍ତି ଯେତେବେଳେ ପ୍ରଥମେ କୋଉ ଶିକ୍ଷକ ପାଖକୁ ପିଲାଟି ଯାଏ ଖଡି ଛୁଆଁ କରାଯାଏ ସେତେବେଳେ କଣ କରାଯାଏ ଯୋଉମାନେ ଖଡି ଛୁଇଁଛନ୍ତି କହିଲେ କିଏ ଏ ବି ସି ଡି ଲେଖାଯାଏ କିଏ ଅ ଆ ଶିଖେ ସେ କଣ କରନ୍ତି ନା ଦିଟା ଗୋଲ ଗୋଲ କରିଦିଅନ୍ତି ସେ ଗୋଲ ଗୋଲ ଦିଟାକୁ ମଡେଇବାକୁ କହନ୍ତି କହନ୍ତି ନା କହନ୍ତି ଯୋଉମାନେ ଖଡି ଛୁଇଁଛନ୍ତି Hãy subscribe cho kênh Ghiền Mì Gõ để không bỏ lỡ những video hấp dẫn.